ସର୍ବାନ୍ତକରଣରେ 45-40 ବର୍ଷ ହେଲା ମାନି ଆସିଛୁ। ଦଳ ଯେଉଁ ନିଷ୍ପତ୍ତି କରିବ, ତାକୁ ସ୍ୱୀକାର କରିବା ଆମେ ସମସ୍ତେ। ଆସ୍ଥା ପ୍ରକଟ କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାର୍? ନିଶ୍ଚିତ, କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମେ ଦାୟିତ୍ୱ ବଢ଼ିଗଲା ଯେ ରାଜ୍ୟ ସଭାପତି, ଶାସକ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, କି ବଡ଼ ଦାୟିତ୍ୱ ବଢ଼ିଗଲା। ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ, ସେଟା କରିବାକୁ ପଡ଼ିବ। 24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି? ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ। ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାରେ ପରିବର୍ତ୍ତନ ଆଣିଲେ। ହଁ, ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସିଂହ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଗୋଟେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ଏ ସରକାର ପୁରା କାମ କରିବ। ଗୋଟେ ପଟେ ସଂଗଠନ ଦାୟିତ୍ୱ, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ଆପଣ ପୁଣି ରାଜ୍ୟସଭାକୁ ଯାଉଛନ୍ତି। କେମିତି ଦୁଇଟି ଦାୟିତ୍ୱ କେମିତି ମେଣ୍ଟେନ୍ କରିବେ? ବଡ଼ ଚ୍ୟାଲେଞ୍ଜ। ଆମ ପାଖରେ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ ଲୋକଙ୍କ।